ମୋ ନମ ଆମେ ଆଜି ପିଲାମାନେ ସଂଖ୍ୟାରେ କିଭଳି ଆମେ ଶୂନ ଦେଇ ଗୁଣିଲା ବେଳେ ଆମକୁ ସହଜ ହେବ ଆମେ ସେଇ ବିଷୟରେ ଆଜି ଦେଖିବା। କୌଣସି ସଂଖ୍ୟାକୁ ଏକର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟା ଦ୍ୱାରା ଗୁଣନ କରିବାକୁ ହେଲେ ଏକର ଡାହାଣ ପଟେ ଯେତେ ଗୋଟି ଶୂନ ଥିବ ସେହି ସଂଖ୍ୟାର ଡାହାଣ ପଟେ ସେତେ ଗୋଟି ଶୂନ ଦିଆଯିବ। ହେଲା, ଆମେ ଭଲକି ମନେ ରଖିବା, ଏକର ଡାହାଣ ପଟେ ଯେତେଟି ଶୂନ ଥିବ ସେଇ ସଂଖ୍ୟାର ଡାହାଣ ପଟେ ସେତିକିଟି ଶୂନ ଦେଇ ସଂଖ୍ୟାରେ ଗୁଣନ କ୍ରିୟା ବେଳେ ଲେଖାଯିବ। ତାହେଲେ ଦେଖିବା, ଆମେ କରିବା କିଛି। ଲେଖା ହେଇଛି 8 ଗୁଣନ 10। ତାହେଲେ 10ରେ ଏକର ଡାହାଣ ପଟେ ଗୋଟିଏ ଶୂନ ଅଛି, ସେଥିପାଇଁ କେତେ ହେଲା 8ର ଡାହାଣ ପଟେ ଗୋଟିଏ ଶୂନ ଦିଆ 80 ଲେଖାହେଲା। ସେହିପରି ଆଉ ଗୋଟିଏ ସଂଖ୍ୟା ଅଛି, ଦେଖିବା 12 ଗୁଣନ 10। ତାହେଲେ 12ର ଡାହାଣ ପଟେ ଗୁଣନ 10 ଲେଖା ହେଇଛି, ତାହେଲେ ଏକର ଡାହାଣ ପଟେ ଗୋଟିଏ ଶୂନ ଅଛି, ସେଥିପାଇଁ 12ର ଡାହାଣ ପଟେ ମଧ୍ୟ ଗୋଟିଏ ଶୂନ ଦିଆଗଲା। ତାପରେ ଦେଖ 7 ଗୁଣନ 100 ଅଛି, 100ରେ ଆମେ ଏକର ଡାହାଣ ପଟେ ଦୁଇଟି ଶୂନ ଦିଆଯାଇଛି, ତ କେତେ ହେଲା ଗୁଣଫଳ 7ର ଡାହାଣ ପଟେ ଦୁଇଟି ଶୂନ ଦିଆଗଲା। ସେହିପରି ଅଛି ଦେଖ 6 ଗୁଣନ 100। ଦେଖ 1ର ଡାହାଣ ପଟେ ଦୁଇଟି ଶୂନ ଦିଆହେଇଛି, ସେହିପରି ଉତ୍ତର କେତେ ହେଲା 6ର ଡାହାଣ ପଟେ ଦୁଇଟି ଶୂନ ଦିଆଗଲା। ଆଉ ଗୋଟେ ଦେଖିବା 4 ଗୁଣନ 1000, ଏକର ଡାହାଣ ପଟେ ତିନୋଟି ଶୂନ ଦିଆହେଇଛି, ସେ ଉତ୍ତର ହେଲା ଆମର କେତେ 4ର ଡାହାଣ ପଟେ ଆମେ ସେତିକିଟି ବା ତିନୋଟି ଶୂନ ଦେଲେ। 11 ଗୁଣନ 100 ଅଛି, 11ରେ 100 ଗୁଣା ହେଇଛି, 100ରେ ଏକରେ ଦୁଇଟି ଶୂନ ଦିଆହେଇଛି, ତ ଆମେ 11ରେ ମଧ୍ୟ ଦୁଇଟି ଶୂନ ଦେଇ ଗୁଣିଲେ। ସେହିପରି ଆହୁରି ଅଛି, ଆପଣମାନେ କରିବେ, ନିଜେ ଘରେ ଅଭ୍ୟାସ କରିବେ। ଏଇଠି ଦେଖ ଅଛି 16 ଗୁଣନ 1000, 16ର ଡାହାଣ ପଟେ 1000 ସହିତ ଗୁଣା ହେଇଛି, 1000ରେ ଏକର ଡାହାଣ ପଟେ ତିନୋଟି ଶୂନ ଅଛି, ସେହିପରି 16ର ଡାହାଣ ପଟେ ତିନୋଟି ଶୂନ ଦିଆହେଇ ଗୁଣା ହେଇଛି। ତୁମମାନଙ୍କ ପାଇଁ କିଛି ଘର ପାଠ ଅଛି, ଏହାକୁ ନିଜେ କରିବା, ବାରମ୍ବାର ଅଭ୍ୟାସ କରିବା।